হ্যালো হ্যালো কাହିଁକି ମୋତେ ଏମିତି କଷ୍ଟ ଦଉଛ? কি বলেছে ମୁଁ ତମର only yours. I love you, Priya. Love you a lot. ଏତେ ରାତିରେ ମୋ ପାଖକୁ ଫୋନ୍ କରିବାକୁ ତମର ସାହସ କେମିତି ହେଲା ପ୍ରିୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି ପ୍ରିୟା, ମୁଁ ଏସବୁ ବରଦାସ୍ତ କରିପାରୁନି। चल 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 पलामा उधुरिया सारा कमल रे ধন রে